ଜୟ ମା ଲକ୍ଷ୍ମୀ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରତିଦିନ ଭଳି ମୁଁ ଭଲରେ ଥିବା ସହିତ ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ଗୁରୁବାର, ଭାବିଲି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବି। ପ୍ରତିଦିନ ଆମ ଘରେ ସମସ୍ତେ ବହୁତ ଜଲ୍ଦି ଉଠନ୍ତି, ତ ଆଜି ଯେହେତୁ ଗୁରୁବାର ଆହୁରି ଟିକେ ଜଲ୍ଦି ଉଠି ଯାଇଥିଲେ। ସବୁଦିନ ପ୍ରଥମେ ବାପା ମା ଉଠନ୍ତି, ତା ସହିତ ଆମ ଦୁଇ ଯାଆଙ୍କୁ ମଧ୍ୟ ଡାକି ଦିଅନ୍ତି। ଆମେ ବି ତାଙ୍କ ସହିତ ଉଠି ପଡ଼ୁ, ନିଜ ନିଜର ନିତ୍ୟକର୍ମ ସକାଳୁ ସାରିଦେଉ। ତ ମୁଁ ଆଜି ଗାଧୋଇ ପାଧୋଇ ନିଜର ନିତ୍ୟକର୍ମ ସାରିଲା ବେଳକୁ ମା ଠାକୁର ପୂଜା ଆରମ୍ଭ କରିଦେଲେଣି। ସେଥିପାଇଁ ମୁଁ ତଳକୁ ପଳେଇ ଆସିଥିଲି। ତଳେ ଆସି ଦେଖିଲା ବେଳକୁ ବାପା ବ୍ରସ୍ କରି ବସିଛନ୍ତି। ସେଥିପାଇଁ ଫଟାଫଟ ତାଙ୍କ ପାଇଁ ଟିକେ ଚା ବସେଇ ନେଇ ବାପାଙ୍କୁ ଦେଇ ଦେଇଥିଲି। ଯେହେତୁ ଆମ ଘରେ ଦୁଇ ଦୁଇଟା ଛୋଟ ଛୁଆ ଅଛନ୍ତି, ତ ତାଙ୍କ ପାଇଁ କିଛି ଗରମ ପାଣି ଫୁଟେଇ ନେଇଥିଲି, ତା ସହିତ କ୍ଷୀର ବି ଫୁଟେଇ ନେଇଥିଲି। ତ ମୋର ଏଠି କ୍ଷୀର ଫୁଟା, ଚା କରିବା ଆଉ ପାଣି ଫୁଟା କାମ ସରିଯାଇଥିଲା। ପୁଅର ଯେହେତୁ ଏକ୍ଜାମ୍ ଚାଲିଛି, ତାକୁ ଯାଇ ପ୍ରଥମେ ଉଠେଇ ଦେଇଥିଲି। ଏକ୍ଜାମ୍ ଛୁଆ ଦେବେ, ଚିନ୍ତା ମା କରିବେ। ତ ତାର ଜମା ବି ଟେନସନ୍ ନାହିଁ, ସେ ଶୋଇଛି। ଯେହେତୁ ଶୀତ ହେଉଛି, ଛୋଟ ଛୁଆ, ଉଠିବାକୁ ତାର ମନ ନାହିଁ। ତ ମୁଁ ଫଟାଫଟ ତାକୁ ଉଠେଇ ବ୍ରସ୍ କରି ଖୋଇ ନେଇଥିଲି। ତ ମୁଁ ପ୍ରତି ଗୁରୁବାର ଉଷୁନା ଖାଏନି। ତା ସହିତ ଏଇ ବର୍ଷ ମାର୍ଗଶିର ମାସରୁ ମୋ ଯାଆ ମଧ୍ୟ ଗୁରୁବାର କରିବା ଆରମ୍ଭ କରିଛି। ଆମେ ଦୁଇ ଯାଆ ଯାକ ଆଜି କେହି ଉଷୁନା ଖାଇବୁନି। ଆଉ ବାକି ବାପା ମାଆଙ୍କ ପାଇଁ ଉଷୁନା ରନ୍ଧା ହେବ, ଆମ ଦୁଇ ଜଣଙ୍କ ପାଇଁ ଅରୁଆ ରନ୍ଧା ହେବ। ତ ସକାଳୁ ବ୍ରେକଫାଷ୍ଟ ପାଇଁ ମୁଁ ଆଗେ ପରଟା କିଛି ବନେଇ ନେଇଥିଲି। ଯେହେତୁ ମା ପୂଜା କରିକି ଆସିସାରିଲେଣି, ତାଙ୍କୁ ଭୋକ ଲାଗିଥିଲା। ଫାଷ୍ଟ ମୋ ବାପା ଆଉ ମାଆଙ୍କୁ ପରଟା କରିକି ଚା ସହିତ ଦେଇଥିଲି ବ୍ରେକଫାଷ୍ଟରେ ଖାଇବା ପାଇଁ। ସାନ ଯାଆର ଯେହେତୁ ନିତ୍ୟକର୍ମ ସରିନଥିଲା, କୁନି ପୁଅ ଉଠି ପଡ଼ିଥିଲା, ତ ଛୋଟ ଛୁଆଟେ, ତାକୁ ବି ଭୋକ ଲାଗିଲାଣି। ସେଥିପାଇଁ କିଛି ଛତୁଆ ଗୋଳେଇ ନେଇ ତାକୁ ଫାଷ୍ଟ ଖୋଇ ଦେଇଥିଲି। ସାନ ଯାଆ ନିଜର ନିତ୍ୟକର୍ମ ସାରିକି ଆସିଲା ପରେ ଆମେ ଦୁଇ ଯାଆ ଯାକ ପରଟା ସହିତ ଚାକୁ ବ୍ରେକଫାଷ୍ଟରେ ଖାଇଥିଲୁ। ତ ବ୍ରେକଫାଷ୍ଟ ତ ସରିଗଲା, ଲଞ୍ଚର ପ୍ରିପାରେସନ୍ ଏବେ ଆରମ୍ଭ କରିବାକୁ ପଡ଼ିବ। ସେଥିପାଇଁ ହ୍ୟୁମାନ୍ ସାର୍ଙ୍କର କିଛି ଇମୋସନାଲ୍ ଗୀତ ଲଗାଇ ଦେଇଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ତାଙ୍କ ଗୀତ ସବୁ ଶୁଣିବା ପାଇଁ। ଇମୋସନାଲ୍ ହେଉ କି ଲଭ୍ ହେଉ କି ରୋମାଣ୍ଟିକ୍ ହେଉ, ଯାହା ବି ତାଙ୍କ ସଙ୍ଗ୍ ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ସଙ୍ଗ୍ ଲଗାଇ ଦେଇ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଫାଷ୍ଟ ବାପା ମାଆଙ୍କ ପାଇଁ ଉଷୁନା ବସାଇ ଦେଇଥିଲି, ତାପରେ ଆମ ଦୁଇ ଯାଆଙ୍କ ପାଇଁ ଅରୁଆ ବସାଇଥିଲି। ତ ରୋଷେଇ କରିବା ଷ୍ଟାର୍ଟରୁ ଗ୍ୟାସ୍ ଏଠି ମୋର ସରିଯାଇଥିଲା। ଅଳ୍ପ ବୁଦ୍ଧି ଲଗେଇ ଗ୍ୟାସ୍ଟିକୁ ଲୋଉଟେଇ ଦେବାରୁ 15 ମିନିଟ୍ ଗ୍ୟାସ୍ ଏକ୍ସଟ୍ରା ଜଳିଥିଲା ମୋର, ଯେଉଁଥିରେ କି ମୋର ଉଷୁନା ଭାତ ହାଫ୍ ହେବା ସହିତ ଅରୁଆ ଭାତ ଫୁଲି କୁକ୍ ହେଇଯାଇଥିଲା। ଆପଣମାନେ ସମସ୍ତେ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଗ୍ୟାସ୍ ସରିଲା ପରେ ତାକୁ ଲୋଉଟେଇ ଦିଅନ୍ତୁ, ଦେଖିବେ ଗ୍ୟାସ୍ ନିହାତି 15ରୁ 20 ମିନିଟ୍ ଚାଲିବ ଅଧିକ। ତ ମୁଁ ଏଇ ଟ୍ରିକ୍ ଆପ୍ଲାଏ କରି ଗ୍ୟାସ୍କୁ 15 ମିନିଟ୍ ଏକ୍ସଟ୍ରା ଜଳେଇ ନେଇଥିଲି। ତ ଫାଇନାଲି ମୋର ଏଠି 15 ମିନିଟ୍ ହେଇଯାଇଛି, ଗ୍ୟାସ୍ ସରିଯାଇଛି। ତ ମୋତେ ଏବେ ରୋଷେଇ କରିବାର ଅଛି, ସେଥିପାଇଁ ମୁଁ ନୂଆ ଟାଙ୍କି ଆଣିକି ଲଗାଇ ନେଇଥିଲି। ତ ଗତ 9 ବର୍ଷ ତଳର କଥା ମୋର ମନେ ପଡ଼ୁଛି। ମୁଁ ଯେତେବେଳେ ଫାଷ୍ଟ ବାହା ହେଇକି ଆସିଥିଲି, ତ ମୋତେ ଗ୍ୟାସ୍ ଅନ୍ କରିବା ଜମା ବି ଜଣା ନଥିଲା। ମୋ ନଣନ୍ଦ ମୋତେ ଗ୍ୟାସ୍ ଅନ୍ କରିବା ଶିଖେଇଥିଲେ। ତ ଯେହେତୁ ଗୁରୁବାର, ଆଜି ଅରୁଆ, ତା ସହିତ ଡାଲମା, ଶିମ ଆଳୁ କୋବି ସାଧା ଭଜା ହେଇଥିଲା। ଉଷୁନା ଭାତ ବି ରନ୍ଧା ହେଇଥିଲା, କେବଳ ବାପା ଆଉ ମା ଖାଇବେ ବୋଲି, କାହିଁକିନା ପୁଅ ବି ଆମ ସାଙ୍ଗରେ ଅରୁଆ ଭାତ ଖାଇ ନେଇଥିଲା। ରୋଷେଇ ସାରିଲା ପରେ ଆଜି ସମସ୍ତେ ବସିକି ବିନା ପିଆଜ ରସୁଣ ସାଧା ମିଲ୍କୁ ଏନ୍ଜୟ କରିଥିଲୁ, ଯାହାକି ବହୁତ ହି ସ୍ୱାଦିଷ୍ଟ ଥିଲା। ତ ସବୁ କାମ ସାରିଲା ପରେ ମୁଁ ଏଇଠି ମୋ କୁନି ପୁଅ ସାଙ୍ଗରେ ବସି ଗୋଟେ ରିଲ୍ସ କରିଥିଲି। ଆପଣମାନେ ଅନୁମାନ କରି କୁହନ୍ତୁ ଏଇ ଗୀତଟି କ'ଣ ଥିଲା। ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।